ହ୍ୟାଲୋ ଦୋସ୍ତ, ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ତୁମେ ମୋର ପ୍ରତିଦିନ ନୂଆ ନୂଆ ଭିଡ଼ିଓକୁ ଦେଖିପାରିବ। କିଛି ଲୋକ ତୁମ ସହ ମତଭେଦ, ଦୁଶ୍ମନୀ କିମ୍ବା ରାଗରେ ପରସ୍ପର ଉପରେ ମିଛ ଏଫଆଇଆର୍ ଲେଖିଦେଇଥାନ୍ତି। ଅଧିକତଃ ଯାହାଫଳରେ ଏଫଆଇଆର୍ ଦାଖଲ ହୋଇଥାଏ, ସେହି ବ୍ୟକ୍ତି ପୁଲିସ, କୋର୍ଟ କଚେରୀରେ ସମସ୍ତ ସମୟ ଅତିବାହିତ କରିବା ସହିତ ଜନଜୀବନ ଅଡୁଆରେ ପକାଇଥାଏ ବା ଗତି କରିଥାଏ ସମସ୍ୟାରେ। ଏହିପରି ମିଛ ଏଫଆଇଆର୍କୁ ଆପଣ କାରବାଇ କରି ବଞ୍ଚିପାରିବେ। ହ୍ୟାଲୋ, ହ୍ୟାଲୋ ଆଣ୍ଡ welcome ଦୋସ୍ତ, ମୁଁ ସୁଶାନ୍ତ। ଆଜି ଆପଣଙ୍କୁ କହିବି, ଯଦି ଆପଣଙ୍କ ବିରୁଦ୍ଧରେ କେହି ମିଛ ଏଫଆଇଆର୍ ଲେଖିଥିବେ କିମ୍ବା ଦାଖଲ କରିଥିବେ, ତେବେ ପୁଲିସ ଓ ଗିରଫଦାରୀରୁ ଆପଣ କିପରି ବଞ୍ଚିପାରିବେ। ଦୋସ୍ତ, ସିଆର୍ପିସି ସେକ୍ସନ୍ 482 ଧାରା ଅନୁସାରେ ଆପଣ ଆପଣଙ୍କ ଖିଲାପରେ ଲେଖାଯାଇଥିବା ଏଫଆଇଆର୍ ବିରୁଦ୍ଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ନିରପେକ୍ଷ ନ୍ୟାୟ ଆବେଦନ କରିପାରିବେ। ଏଥିପାଇଁ ଆପଣ ଆପଣଙ୍କ ଓକିଲ ଦ୍ୱାରା ଏକ ଆପ୍ଲିକେସନ୍ ହାଇକୋର୍ଟରେ ଦେବାକୁ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଉପରେ ପୁଲିସ ଲଗାଇଥିବା ଏଫଆଇଆର୍ର ପ୍ରଶ୍ନବାଚୀ କରିପାରିବେ। ଯଦି ଆପଣଙ୍କ ପାଖରେ ତୁମର ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କୌଣସି audio recording, video recording, photocopy document ଅଛି, ତେବେ ଏହାକୁ ଆପ୍ଲିକେସନ୍ ଫର୍ମ ସହ ଆବେଦନ କରିବାକୁ ପଡ଼ିବ। ଏହା ସହ ମାରପିଟ, ଚୋରି, ବଳାତ୍କାର, କୌଣସି ପ୍ରକାରର କ୍ରିମିନାଲ୍ କନସ୍ପିରେସି ପାଇଁ ଆପଣଙ୍କ ବିରୁଦ୍ଧରେ ମିଛ ଏଫଆଇଆର୍ ଲେଖିଦେବା କାରଣରୁ ଆପଣ ସିଆର୍ପିସି ସେକ୍ସନ୍ 482 ଅନୁସାରେ ହାଇକୋର୍ଟରେ ଆପ୍ଲିକେସନ୍ ଦେବେ ଏବଂ ଏହାଦ୍ୱାରା ଆପଣଙ୍କ ସହ ହେଉଥିବା ପୁଲିସ କାରବାଇର ତୁରନ୍ତ ରଦ୍ଦ କରିପାରିବେ। ଏହା ସହ ହାଇକୋର୍ଟ ଆପଣଙ୍କ ଆପ୍ଲିକେସନ୍ ଦେଖି ଯେଉଁ ତୁମର ସମୀକ୍ଷା କରିବାର ଅଧିକାର ଥାଏ, ତାକୁ କିଛି ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥାଏ। ଏହିପରି ମାମଲାରେ ଯେତେବେଳେ ହାଇକୋର୍ଟରେ ଧାରା 482 ଦ୍ୱାରା ମାମଲା ଚାଲୁଥିବ, ପୁଲିସ ଆପଣଙ୍କ ସହିତ କୌଣସି କାନୁନି କାରବାଇ ବା ଗିରଫଦାରୀ କରିପାରିବ ନାହିଁ। ଏହା କେବଳ ନୁହେଁ, ଯଦି ଆପଣଙ୍କ ନାମରେ ଗିରଫଦାରର ୱାରେଣ୍ଟ ବାହାରି ବା ଗିରଫଦାରୀ ୱାରେଣ୍ଟ ବାହାରି ସାରିଥାଏ, ତେବେ ତାହା ତୁରନ୍ତ ରଦ୍ଦ ହୋଇଯିବ, ଯେତେବେଳେ ପର୍ଯ୍ୟନ୍ତ ହାଇକୋର୍ଟରୁ ନେକ୍ସଟ ଆଦେଶ ଆସିନଥାଏ। ସୋ ଦୋସ୍ତ, ଏହିପରି ଯଦି ଆପଣଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ହୁଏ, ତେବେ ନ ଡରି ତୁମର ଓକିଲ ଦ୍ୱାରା 482 ଅନ୍ତର୍ଗତ ହାଇକୋର୍ଟରେ ଆପ୍ଲିକେସନ୍ ଦେଇ ତାହା ଉପରେ ପ୍ରଶ୍ନବାଚୀ ଲଗାଇ ପାରିବେ। ଏହି ମିଥ୍ୟା ଏଫଆଇଆର୍ ଉପରେ ୱିଥ୍ ଡକୁମେଣ୍ଟ ସହ ଆବେଦନ କରିବା ସହ ଏହା କାର୍ଯ୍ୟ କରିଥାଏ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଉପରକୁ କୌଣସି ସମସ୍ୟା ଦେଖା ଦେବ ନାହିଁ କି ଗିରଫଦାରୀ ହେବାର ସମ୍ଭାବନା ନଥାଏ। ଏହାଛଡ଼ା ଆଗରୁ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହୋଇଥିଲେ ମଧ୍ୟ ତାହାର କୌଣସି ପ୍ରଭାବ ପକାଇ ନଥାଏ, ଯେତେବେଳେ ଯାଏ ହାଇକୋର୍ଟରୁ ନିର୍ଦ୍ଦେଶ ଆସିନଥାଏ। ତେବେ ଦୋସ୍ତ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରିବେ ଆଉ ସେୟାର ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watch my video.